ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ଶୁଣୁଛନ୍ତି ଲଭ୍ ଷ୍ଟୋରି ପ୍ରଥମ ପ୍ରେମ ଭାଗ 1। ପ୍ରେମ, ପ୍ରେମ ଏକ ଆକର୍ଷଣ, ପ୍ରେମ ଏକ ରୋମାଞ୍ଚକ ଅନୁଭବ, ପ୍ରେମ ଏକ ଫୁଲ ବଗିଚା ସଦୃଶ୍ୟ। ସେ ବଗିଚାରେ ବୁଲୁ ବୁଲୁ ସମସ୍ତେ ପଡ଼ିଥାନ୍ତି ପ୍ରେମରେ। ଆଉ ପ୍ରଥମ ପ୍ରେମ ସେ ତ ନିଜ ଭିତରେ ଏକ ରୋମାଞ୍ଚକ। କୁହନ୍ତି ପ୍ରଥମ ପ୍ରେମକୁ କେହି ଭୁଲି ପାରନ୍ତି ନାହିଁ। ଗୁଡଲୁ ମଧ୍ୟ ଭୁଲି ପାରିନଥିଲା ତା ପ୍ରଥମ ପ୍ରେମକୁ। ଗୁଡଲୁ ମାନେ ଏ କାହାଣୀର ମୁଖ୍ୟ ନାୟକ। ଭୁବନେଶ୍ୱର BJP autonomous college +2 arts first ଇୟରର ଛାତ୍ର ସେ। କିଛି ଦିନ ବିତିଗଲା ପରେ ଚାଞ୍ଚଲ୍ୟ ସୃଷ୍ଟି କଲା କଲେଜରେ କେବଳ ଗୋଟିଏ ନାଁ। ସମସ୍ତଙ୍କ ମୁଖରେ କେବଳ ସେ ଗୋଟିଏ ନାଁ। ସେ ନାଁଟି ହେଲା ଜୁସି। ଜୁସି ହେଉଛି ଏ କାହାଣୀର ମୁଖ୍ୟ ନାୟିକା। ସମସ୍ତେ ଥିଲେ ତାର ଦିୱାନା। ଏମିତିକି ମରିଯିବାକୁ ପ୍ରସ୍ତୁତ ମଧ୍ୟ ଥିଲେ ସମସ୍ତେ। ଗୁଡଲୁ ଆଶ୍ଚର୍ଯ୍ୟ ହେଇଗଲା, କିଏ ସେ ଜୁସି? କାହିଁକି କଲେଜ ସାରା ପାଗଳଙ୍କ ପରି ତା ପଛରେ ପଡ଼ିଛନ୍ତି? ସେ କ'ଣ ଜଣେ ସେଲିବ୍ରିଟି? ଗୁଡଲୁ ମନରେ ଉଙ୍କି ମାରୁଥିଲା ଅନେକ ପ୍ରଶ୍ନ। ଗୁଡଲୁ ମଧ୍ୟ ଜୁସିକୁ ଦେଖିବା ପାଇଁ ଏକ୍ସାଇଟେଡ୍ ଥିଲା, କିନ୍ତୁ କଲେଜର ଏତେ ଭିଡ଼ ଭିତରେ ଜୁସିକୁ ପାଇବ କେଉଁଠୁ? ଜୁସିକୁ ଦେଖିବା ଏତେ ବି ସହଜ ନଥିଲା ଗୁଡଲୁ ପାଇଁ। ଏମିତି ଅନେକ ପ୍ରଶ୍ନର ବୁଢ଼ିଆଣୀ ଜାଲରେ ଛନ୍ଦେଇ ଯାଇଥାଏ ଗୁଡଲୁ। ଏମିତି ଭାବି ଭାବି ମାଡ଼ି ଚାଲିଲା ଲାଇବ୍ରେରୀ ରୁମ୍କୁ କିଛି ବୁକ୍ ଆଣିବାକୁ। ଆଶ୍ଚର୍ଯ୍ୟ, ଏତେ ସାଇଲେନ୍ସ ଥିବା ରୁମ୍ ଚିତ୍କାର କରି ଡାକୁଥାଏ ସେଇ ଗୋଟିଏ ନାଁ, ଜୋସି, ଜୋସି, ଜୋସି। ଗୁଡଲୁ ଚାରିଆଡ଼େ ତାର ଦୂରବୀକ୍ଷଣ ପରି ଆଖିକୁ ବୁଲେଇବାକୁ ଲାଗିଲା। ଆଉ ସେ ଦେଖିଲା ଦୁଇ ପୁରୁଷ ବନ୍ଧୁ ନିଜ ନିଜ ଭିତରେ କମ୍ପିଟିସନ୍ରେ ଲାଗି ପଡ଼ିଛନ୍ତି। ଆଉ ସେ କମ୍ପିଟିସନ୍ ହେଲା କିଏ ପ୍ରଥମେ ଜୋସିକୁ ପ୍ରପୋଜ୍ କରିବ। ଆଉ ଠିକ୍ ଏତିକି ସମୟରେ ଗୁଡଲୁ ଦେଖିଥିଲା ଜୋସିକୁ। କିନ୍ତୁ କ'ଣ ହେବ, ହଠାତ୍ ଲାଇବ୍ରେରୀ ରୁମ୍ରୁ ବାହାରକୁ ବାହାରି ଆସିଲା ଜୋସି। ଗୁଡଲୁ ଆବାକ ହୋଇ ଚାହିଁଥାଏ ଆଉ ମନେ ମନେ କହୁଥାଏ, ଆରେ ଏଇ ତ ସେଇ ଝିଅ, ମୋ କ୍ଲାସମେଟ୍, ଯାହାକୁ ସେ କ୍ଲାସ୍ରେ ଦେଖିଥିଲା ଆଉ ଦିୱାନା ମଧ୍ୟ ହୋଇସାରିଥିଲା। କ୍ଲାସ୍ ଷ୍ଟାର୍ଟ ହେବାର କିଛି ଦିନ ପରେ ଆଡ଼ମିସନ୍ କରିଥିଲା ଜୋସି। ହଁ, ଲେଟ୍ ଆଡ଼ମିସନ୍ ହେଇଥିଲା ବୋଧେ। କ୍ଲାସ୍ରେ ଜୋସିକୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲା ଗୁଡଲୁ। ବହୁତ ସୁନ୍ଦର, ମିଡ଼ିୟମ୍ ଫିଗର, ମେରୁନ୍ କଲର୍ ସ୍ଲିଭଲେସ୍ ଚୁଡ଼ିଦାର ସାଙ୍ଗକୁ ମୁଣ୍ଡରେ ମାରିଥିବା ବିନ୍ଦି, ସାଗର ପରି ଦୁଇ ନଳ ଆଖି ଆଉ ମନ ମୋହି ନେଲା ଭଳି ହସ ହସ ଚେହେରା। ଉଫ୍, ସତେ ଯେମିତି ସ୍ୱର୍ଗର ପରି। ସତରେ ପାଗଳ ହୋଇସାରିଥିଲା ଗୁଡଲୁ। ଆଉ ମନେ ମନେ ଭାବୁଥାଏ, ସତରେ ଜୁସି ବହୁତ ସୁନ୍ଦର। ସେଥିପାଇଁ ବୋଧହୁଏ କଲେଜରେ ସମସ୍ତେ ପାଗଳ ଥିଲେ ଆଉ ମରିଯିବାକୁ ମଧ୍ୟ ପ୍ରସ୍ତୁତ। ଗୁଡଲୁ ମନେ ମନେ ଭାବିବାକୁ ଲାଗିଲା, ମୋ ଚଏସ୍ ବହୁତ ଭଲ। ଏହା କହି କାନ୍ଦ ଛାଡ଼ିବାକୁ ଲାଗିଲା ଗୁଡଲୁ। ଏମିତି ଭାବି ଭାବି ଲାଇବ୍ରେରୀରୁ ବାହାରି ଆସିଲା ଗୁଡଲୁ। ଏତିକି ବେଳେ ଲଞ୍ଚ ବ୍ରେକ୍ ବେଲ୍ ବାଜିଲା। ଗୁଡଲୁ କ୍ଲାସ୍ ରୁମ୍କୁ ଯାଇ ଦେଖିଲା ତା ପରମାନେଣ୍ଟ ସିଟ୍ରୁ ଜଷ୍ଟ ରାଇଟ୍ ହ୍ୟାଣ୍ଡ ସାଇଡ଼୍ର ସେକେଣ୍ଡ ରୋରେ ବସିଥିଲା ଜୋସି। ବ୍ୟାକୁଳ ହୋଇ ଦେଖୁଥାଏ ଜୋସିକୁ। ଗୁଡଲୁ ମଧ୍ୟ ସାମିଲ ହୋଇଯାଇଥିଲା ପାଗଳଙ୍କ ଲମ୍ବା ଲାଇନ୍ରେ। ଏମିତି କିଛି ଦିନ ବିତିଗଲା ପରେ ଗୁଡଲୁ କ୍ଲୋଜ୍ ହେବାକୁ ଲାଗିଲା ଜଗୁ ସହିତ। ଜଗୁ ହେଉଛି ଏ କାହାଣୀର ଅନ୍ୟ ଏକ ସପୋର୍ଟିଂ ନାୟକ ଆଉ ଗୁଡଲୁର କ୍ଲାସମେଟ୍ ମଧ୍ୟ। ଏଇ କିଛି ଦିନ ଭିତରେ ଜଗୁ ସହିତ ଗୁଡଲୁର ଭଲ ଫ୍ରେଣ୍ଡସିପ୍ ହେଇଗଲା। ଆକ୍ଚୁଆଲି କହିବାକୁ ଗଲେ ଜଗୁ ଆଉ ଜୋସି ଦୁଇ ଜଣ ଭଲ ଫ୍ରେଣ୍ଡ ହେବା ସହିତ ପଡ଼ୋଶୀ ମଧ୍ୟ। ଗୁଡଲୁ ଜାଣିସାରିଥିଲା ଜଗୁର ହେଲ୍ପ ବିନା ଜୋସିର ନିକଟତର ହେବା ବହୁତ କଷ୍ଟ। ଗୁଡଲୁ ତାର ଚେଷ୍ଟା ଜାରି ରଖିଥାଏ ଆଉ ଜଗୁକୁ ବାରମ୍ବାର କହୁଥାଏ ଜୋସି ସହ ପରିଚୟ କରାଇଦେବା ପାଇଁ। ଜଗୁ ରାଗିକି କହିଲା, ଆରେ ହେଲା ୟାର, ପରିଚୟ କରାଇଦେବି। ଅଳ୍ପ ମୁରୁକି ହସି କହିଲା, ତୋ ପାଗଳାମିରେ ମଧ୍ୟ ମୁଁ ତୋତେ ସାହାଯ୍ୟ କରିବି, ଏବେ ଖୁସି ତ? ଜଗୁ ମଧ୍ୟ ବହୁତ ବାହାନା କରି ଜୋସିର ନୋଟବୁକ୍ ଗୁଡଲୁକୁ ଆଣିକି ଦେଉଥିଲା। ଆଉ ସେ ନୋଟବୁକ୍କୁ ପାଇ ଗୁଡଲୁ ପୁରା ପାଗଳ, ସତେ ଯେମିତି ୱାର୍ଲଡ କପ୍ ତା ହାତରେ ଅଛି। ଆଉ ସେ ନୋଟବୁକ୍କୁ ୱାର୍ଲଡ କପ୍ ପାଇଲା ଭଳି ଖାଲି କିସ୍ କରିଦେଉଛି। ଗୁଡଲୁକୁ ଲାଗୁଥାଏ ନୋଟବୁକ୍ ତ ନୁହଁ, ସତେ ଯେମିତି ଜୋସି ମିଳିଗଲା ତାକୁ। ଏମିତି ଲୁଚକାଳି ଖେଳ ପରି ଜୁସି ଆଉ ଗୁଡ୍ଲୁର ସମ୍ପର୍କ ବଢ଼ୁଥାଏ। ଏମିତି ଅନେକ ବାହାନା ଖୋଜି ଜୁସିର କ୍ଲୋଜ୍ ହେବାକୁ ଚେଷ୍ଟା କରୁଥିଲା ଗୁଡ୍ଲୁ, ଆଉ ଭାବୁଥିଲା କଲେଜରେ ଜୁସି ପାଇଁ ଚାଲିଥିବା ରେସ୍ରେ ସେ କେତେ ପଛରେ ଅଛି। ଜୁସି ପାଇଁ ସାହାଯ୍ୟ ଅଯୋଗ୍ୟ, ଏମିତି କେତେ କ'ଣ ଗୁଣୁଗୁଣ ହୋଇ ଭାବୁଥାଏ ଗୁଡ୍ଲୁ। ସେ ସବୁକୁ ଜୁସି ଭୁଲ ପ୍ରମାଣିତ କରିଦେଲା। ଜୁସି ଏବେ ଆଗ ଅପେକ୍ଷା ଗୁଡ୍ଲୁ ସହିତ ଅଧିକ ମିଶୁଥିଲା। ଜଗୁ ମଧ୍ୟ ଗୁଡ୍ଲୁକୁ ବହୁତ ହେଲ୍ପ କରୁଥିଲା। ଗୁଡ୍ଲୁ ଜଗୁକୁ କ'ଣ କ'ଣ କହି thanks କହିଛି, କହିଲେ ମହାଭାରତର ଷ୍ଟାର୍ଟ ହେଇଯିବ। ଏତିକି ଭିତରେ କଲେଜର ଫାର୍ଷ୍ଟ ଇୟର୍ ସରିଗଲା। କଲେଜ ଛୁଟି ହେବା କାରଣରୁ ଗୁଡ୍ଲୁ ଜୁସିକୁ ଆଉ ଦେଖିପାରୁନଥିଲା। ତାକୁ ଲାଗୁଥିଲା କଣ୍ଟକିତ ଅରଣ୍ୟରେ ଏକା ଏକା ଚାଲୁଥିବା ଅସହାୟ ମଣିଷ ହେଉଛି ସେ। ଆଉ ସବୁଦିନ ବିତୁଥିଲା ଜୁସିର ସୌନ୍ଦର୍ଯ୍ୟ ବର୍ଣ୍ଣନା କରିବାରେ।